ପ୍ରଥମେ ପ୍ରେମ, ପ୍ରେମରୁ ଶାରୀରିକ ସମ୍ପର୍କ ଓ ପରେ ବିବାହ, ଶେଷରେ ମିଳିଲା ଧକା। ଜଣେ ଯୁବକ ଏଇଭଳି ଭାବେ ଯୁବତୀଙ୍କର ସରଳତାର ସୁଯୋଗ ନେଇ କରିଛି ପ୍ରତାରଣା। ଏ ନେଇ ପୋଲିସରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ଆଣିଛନ୍ତି ଯୁବତୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଖନ୍ତପଡ଼ା ଥାନା ଅଞ୍ଚଳରେ। ସୂଚନାଯୋଗ୍ୟ ଯେ ଭଦ୍ରକ ତିହିଡ଼ି ଅଞ୍ଚଳର ଗରିବ ବାପାର ଝିଅ ବିସ୍ମିତା 2018 ମସିହାରେ ନର୍ସିଂ ତାଲିମ ନେବା ପାଇଁ ବାଲେଶ୍ୱର ଆସିଥିଲେ। ସେଠାରେ ଏକ ହୋଟେଲରେ କାର୍ଯ୍ୟ କରୁଥିବା ଖନ୍ତପଡ଼ା ଥାନା ପଣପଣା ଅଞ୍ଚଳର ଯୁବକଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିବାହର ପ୍ରତିଶ୍ରୁତି ଦେଇ ବିସ୍ମିତାଙ୍କ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ ସମ୍ପୃକ୍ତ ଯୁବକ। ଏହାପରେ ବିସ୍ମିତା ଅର୍ଥ ଅଭାବରୁ ଅଧାରୁ ନର୍ସିଂ ତାଲିମ ଛାଡ଼ିଦେଇ ଖନ୍ତପଡ଼ା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଶ୍ରମିକ ଭାବେ କାର୍ଯ୍ୟ କରିବାକୁ ଲାଗିଲେ। ସମ୍ପୃକ୍ତ ଯୁବକ ଜଣକ ବିସ୍ମିତାଙ୍କୁ ପୁରୀରେ ରଥଯାତ୍ରା ସମୟରେ ବିବାହ କରିଥିଲେ। ପରେ ସମ୍ପୃକ୍ତ ଯୁବକଙ୍କର ଅସଲ ରୂପ ପଦାରେ ପଡ଼ିଥିଲା। ତ ମୁଁ ବାଲେଶ୍ୱର ନର୍ସ ପାଇଁ ଟ୍ରେନିଂ ନେଉଥିଲି, ଅନ୍ତପାତ୍ର ବୋଲିକି କ୍ୟାଣ୍ଟିନ୍, ତାଙ୍କ କ୍ୟାଣ୍ଟିନ୍ ଖାଇବା ଆମ ରୁମ୍କୁ ଯାଏ। ତ ସେଠି ଆମେ ଏମିତି ଦେଖା ଛୁଆ ହେଇକି ନମ୍ବର ଦିଆଦି ହେଇକି ଭଲ ପାଇଥିଲେ। ତ ଭଲ ପାଇକି ତ ମୁଁ ଆସିକି, ଆମର ବହୁତ ଗରିବ ଘର, ବାପା ମାଆ ଖଟିଲେ ହିଁ ଖାଆନ୍ତି ଭଉଣୀ ବାହାର ପାଇଁ। ମୁଁ ଆସି ଫାଲଗୁନିରେ କାମ କଲି, ତ କାମ କଲା ଚିଙ୍ଗୁଡ଼ି ପ୍ଲାଣ୍ଟ, ଚିଙ୍ଗୁଡ଼ି ପ୍ଲାଣ୍ଟରେ କାମ କଲି। ଯଦି କାମ କଲା ଭିତରେ ସେଠୁ ସେ ମୋତେ ଭଲ ପାଇବାର ଆଶା ଦେଖେଇକି ମୋତେ ବାହା ହେଇକି, ମାନେ ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିକି, ତ ମୋତେ ପୁରୀ ନେଇକି ଯାଇ ବାହା ହେଇକି ଆସିଲା। ଆସିଲା ଭିତରେ ସେଥିପାଇଁ ମାନେ ଏମିତି ଗୋପାଳପୁର 4 ମାସ କାଳ ମୋତେ ରଖିଲା, ଏଠି ସେଠି କଲା। ସେଠୁ କାନ୍ଦିନି ଯେ ମୋ ବାପା ମାଆଙ୍କୁ ଛାଡ଼ିକି ଆସିଛି, ମୁଁ ମୋ ଶାଶୁ ଶ୍ୱଶୁର ମୋ ନିଜ ବାପା ମାଆ ଭଳିଆ ଦେଖିବା ପାଇଁ ଚାହୁଁଛି। ତ ସେଥିପାଇଁ ମୋତେ ଏକ ହଁ ହଁ ମାରିକି ମୋତେ ନ ନେଇକି ଆଣିକି ତାଙ୍କ ଆଇ ଦ୍ୱାରେ ରଖିଲେ। ତ ରଖିବା ଭିତରେ ମୁଁ ଯେମିତି କମ୍ପ୍ଲେନ୍ କଲି ଯେ ମୋ ଶାଶୁ ଶ୍ୱଶୁର ଘରୁ ନେଇଯାଅ, ଯେ ଆମର କକା ବୋଲିକି ସିଏ ଆସିଲେ। ଆସିକି କହିଲେ ମାରେ 4 ମାସ ହେଲା ରହିଲୁନି, ଆଉ 4ଟା ଦିନ ରହିପାରିବୁନି। ତ ଶ୍ୱଶୁର ଘର ବାଗଉଛି, ଘର ବାଗେଇ ସାରିଲା ପରେ ତ ଶ୍ୱଶୁର ପଣପଣା ଶ୍ୱଶୁର କହିଲେ ଯେ ଘର ବାଗା ହେଉଛି, ଘର ବାଗା ସରିଲା ପରେ ତତେ ଆମ ଘରକୁ ଆମେ ନେଇଯିବା। ତ କହିକି ତାପରେ ଦେଖିଲାକୁ ହଁ ହଁ ମାରିକି ସବୁ ଗଲେ। ମୁଁ କହିଲି ହଉ, ଯଦି ଶ୍ୱଶୁରଟା କହିଲେ ହଉ, ମୁଁ ରହିଗଲି 4 ମାସ, ଆଉ 4 ଦିନ ପାଇଁ କହିକି ସେଠୁ ସେ ଛୁଆ ଆସିଲା। ଆସିଲା ଭିତରେ ସେଠୁ ରହିଲା, ଶୁକ୍ରବାର ରହିଲା, ଶନିବାର ଦିନ ସେଠୁ ପଳେଇଲା। କହିଲା ମୁଁ ଆସିମି 7:00 ଆସିମି ବୋଲି କହିକି ଯାଇଛି, ଯେ 9:00 ଫୋନ୍ କରି ଫୋନ୍ ଲାଗିଥିଲା, କଥା ହେଲା। କଥା ହେଇସାରିଲା ପରେ ତାପରେ ମୋବାଇଲ ସୁଇଚ୍ ଅଫ୍ କରିଦେଲା। ସୁଇଚ୍ ଅଫ୍ କଲା ଭିତରେ ମୁଁ ସେଠୁ ତାଙ୍କ ଘରକୁ ଫୋନ୍ କଲି, ତାଙ୍କ ବାପା ଦୁନିଆ ମୋତେ ଖରା ମରା ଭାଷା କହିଲେ, ଖରାପ ବ୍ୟବହାର ଦେଖେଇଲେ। ତ ଏବେ ଚାହିଁଲାକୁ ଯେ ତାଙ୍କ ଶ୍ୱଶୁର କହିଲେ ତୁ କାହିଁକି ଆସିଲୁ ଏପଟରୁ ସେପଟରୁ, ସେଠୁ କହିଲେ କହିଲା ଭିତରେ ମୁଁ ଥାନାରେ ସେଠୁ ନେଇକି ଏଫ୍ଆଇଆର୍ ଦେଲି। ଏଫ୍ଆଇଆର୍ ଦେଲା ଭିତରେ ଥାନାବାଲା କିଛି ବି ମୋ କଥା ବୁଝୁନାହାନ୍ତି। ଖନ୍ତାପଡ଼ା ଥାନାରୁ ନେଇକି ମୁଁ ଏଫ୍ଆଇଆର୍ ଦେନି, ଖନ୍ତାପଡ଼ା ଥାନା କେହି ବି ବୁଝୁନାହାନ୍ତି ଯେ ମୁଁ ଗୋଟେ ଗରିବ ଘର ଝିଅ, ମୁଁ କେମିତି ରହିବି, କେଉଁଠି ରହିବି, କେମିତି ଚଳିବି। ଯେ ଥାନାବାଲାଙ୍କୁ କହିଲି, ଥାନାବାଲା କହିଲେ ଯେ ତୁମେ ଖଟିକି ଖାଅ, ତୁମ ଘରକୁ ପଳା। ମୁଁ ଘରକୁ କେଉଁ ମୁଁ ନେଇକି ଯିବି ନା, ବାପା ମାଆଙ୍କର ମୁଁ ରଖିଛି ନା, ଇଜ୍ଜତ ମୋତେ ରଖିଛି, କିଛି ବି ରଖିନି ନା, ମୁଁ କେଉଁ ମୁଁ ନେଇକି ଆମ ବାପା ଘରକୁ ମୁଁ ଯିବି। ତ ସେ ଛୁଆର ଶୁକ୍ରବାର ଦିନ ବାହାଘର, ଆପଣମାନେ ଯାହା କହିଲେ ମୋତେ ନ୍ୟାୟ ଦିଅନ୍ତୁ। ଖନ୍ତପଡ଼ା ଥାନା ଅଞ୍ଚଳରେ ଥିବା ସମ୍ପର୍କୀୟ ଆଈଙ୍କ ଘରେ ବିସ୍ମିତାଙ୍କୁ ଛାଡ଼ିଦେଇ ଯୁବକ ଜଣକ କେଉଁଆଡ଼େ ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ବିସ୍ମିତା। ଯୁବକ ଜଣକ ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରିବା ପାଇଁ ଚକ୍ରାନ୍ତ କରୁଥିବା ନେଇ ବିସ୍ମିତା ଖନ୍ତପଡ଼ା ଥାନାରେ ଗତ 2 ତାରିଖରୁ ଅଭିଯୋଗ କରିଥିବା ପ୍ରକାଶ କରିଛନ୍ତି। ମାତ୍ର ଏପର୍ଯ୍ୟନ୍ତ ପୋଲିସ କୌଣସି ପଦକ୍ଷେପ ନେଉନଥିବା ବିସ୍ମିତା ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସରରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।